ଜୟ ଜଗନ୍ନାଥ ସାଙ୍ଗମାନେ, I Hope ସମସ୍ତେ ଭଲ ଥିବେ। ଗତକାଲିରୁ ପ୍ରବଳ ବର୍ଷା। ଏ ବର୍ଷାରେ ମୁଁ ଭାବିଲି ଛୋଲେ ମସଲା ବନେଇବି। ଚାଲନ୍ତୁ, ଛୋଲେ ମସଲା ବନେଇକି ଦେଖାଉଛି। ମୁଁ ଏଠି ଗୋଟେ ପାତ୍ରରେ କିଛି ଛୋଲେ ନେଇଛି। ୟାକୁ 4-5 ଘଣ୍ଟା ବତୁରେଇବା ପାଇଁ ରଖିଦେବା। 4-5 ଘଣ୍ଟା ବତୁରେଇ ସାରିଲା ପରେ ଏବେ ୟାଙ୍କୁ ଚାଲନ୍ତୁ ପ୍ରେସର୍ ଲଗାଇଦେବା। ମୁଁ ଏଠି ପ୍ରେସରରେ ସବୁ ଛୋଲେକୁ ଦେଇଦେଲି ଆଉ କିଛି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଗୋଟେ ତେଜପତ୍ର ଦେଇଦେଲି, ଗୋଟେ ବଡ଼ ଅଳେଇଚ ଦେଇଦେଲି ଆଉ ଗୋଟେ ଡାଲଚିନି ଦେଇଦେଲି। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି, କିଛି ହଳଦୀ ଦେଇଦେବା। ତାପରେ ଏବେ ଢାଙ୍କୁଣୀ ଲଗେଇକି ପ୍ରେସର୍ ଲଗେଇବା। ଏପଟେ କିଛି ମସଲା କରିଦେବା। ମସଲା ପାଇଁ କିଛି ରସୁଣ ନେଇଛି, କିଛି ଅଦା ନେଇଛି ଆଉ 2ଟି ଛୋଟ ଛୋଟ ଟମାଟୋ ନେଇଛି। ୟାକୁ ପେଷ୍ଟ ଲଗେଇଦେବା। ଏପଟେ ସିଟି 4-5ଟା ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ମୁଁ 3ଟି ଛୋଟ ପିଆଜକୁ ଚପ୍ କରିଦେଲି। ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍କୁ ବସେଇଦେଲି। ଏଠି 1 ସ୍ପୁନ୍ ତେଲ ନେବା। ତାପରେ 2 ଚାମଚ ବେସନକୁ ନେଇକି ଭଲ ଭାବରେ ଭାଜିଦେବା। ଏ ବେସନ ଭାଜିକି ଦେଲା ମାନେ ତାର ଥିକନେସ୍ଟା ଟିକେ ସିଲ୍କି ସିଲ୍କି ରହିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଚଣା ମସଲାରେ ସବୁବେଳେ ବେସନ ଭାଜିକି ପକାଏ। ଇଏ ମୋର ବେସନ ଭଜା ହେଇଗଲା। ତାପରେ କିଛି ତେଲ ନେବା ସେଇ କଡ଼େଇରେ। ତାପରେ ପିଆଜକୁ ଭାଜିଦେବା। ପିଆଜ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପ୍ରେସରରେ ଆମେ ଯେଉଁ ଦେଇଥିଲେ ସିଝେଇଲା ବେଳକୁ ଯେଉଁ ଗରମ ମସଲା, ଗୋଟା ଗରମ ମସଲା ଦେଇଥିଲି, ମୁଁ ତାକୁ କାଢ଼ି ନେଉଛି ଏଇଠି। ଧୀରେ ଧୀରେ ଆମର ପିଆଜ ଲାଲି ହେଇଗଲାଣି। ତାକୁ ୟାକୁ ଏମିତି ଲୋ ଫ୍ଲେମ୍ରେ ଭାଜିବେ। ପିଆଜ ରେଡ଼୍ ହେଲା ପରେ ମସଲା ପେଷ୍ଟକୁ ଦେଇଦେବା। ତାପରେ ଆମେ ଲୋ ଫ୍ଲେମ୍ରେ ହିଁ ୟାକୁ ବଢ଼ିଆ ସେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ପାଉଡ଼ର ନେଲି, କିଛି ଲଙ୍କା ଗୁଣ୍ଡ ନେଲି, ହଳଦୀ ଗୁଣ୍ଡ ନେଲି, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେଲି କଲର୍ ପାଇଁ। ତାପରେ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ତାକୁ ଢାଙ୍କୁଣୀ ଲଗେଇକି ଏମିତି କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। କଷି ସାରିଲା ପରେ ଯେଉଁ ଆମେ ଭାଜିଥିବା ବେସନକୁ ଦେଇଦେବା। ଭଲସେ ଗୋଳେଇକି ଟିକେ ପାଣି ଦେଇକି ଘୋଡ଼େଇ ନେବା। ମଝିରେ ମଝିରେ ଏମିତି ଚଲାଉଥିବେ। ଦେଖନ୍ତୁ, ଆମର ଏଇଠି ମସଲା କଷି ହେଇଗଲାଣି। ତାପରେ ମୁଁ କିଛି ପୁଣି ପାଣି ଦେଇକି ତାକୁ କଷି ଦେଉଛି। ଦେଖିବା ପାଇଁ କଲର୍ ଯେମିତି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି। ସାଙ୍ଗମାନେ, ୟାକୁ ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ମୁଁ ଲାଷ୍ଟ ଏଇଠି ଗରମ ମସଲା ନେଇଗଲି। ତାପରେ ପ୍ରେସର୍ କରିଥିବା ଛୋଲେକୁ ଏଇଠି ପକାଇଦେଲି। ୟାକୁ ଏମିତି ଗୋଳେଇକି କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ଆମର ଛୋଲେ ମସଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଠି। Thank you.